ଏଠି ତ ଜୁଇ ଜଳିନି ମୁଁ ଏତେ ବଡ଼ କାମ କରିବି କେମିତି? ସେଦିନ ଶଙ୍ଖା ସିନ୍ଦୁର ପିନ୍ଧି ଦେଲା ବେଳେ ହୋମ ନିଆଁ ନଥିଲା, ସାକ୍ଷୀ ଥିଲେ ଆପଣ। ଆଜି ଜୁଇ ଜଳିନି, ସାକ୍ଷୀ ରହିବେ ଆପଣ। ଏ ନାଗର ଆଜି ନିଜକୁ ଧନ୍ୟ ମନେ କରିବ ଆପଣଙ୍କ ପରି ଜଣେ ସାକ୍ଷୀ ପାଇ। ଦେଖନ୍ତୁ ମ୍ୟାଡାମ, ଆପଣଙ୍କ ଜୀବନର ସବୁ କଳଙ୍କକୁ ପୋଛି ପରିଷ୍କାର କରିଦେଇଯିବି, ଲିଭାଇ ଦେଇଯିବି ଏ କଳା ନାଗରର ସବୁ କିଛି ଚିହ୍ନ। ବାବୁ, ସେଦିନ ଜୀବନ ଦେବୀ କହିଥିଲି ବୋଲି ଆଜି ସତକୁ ସତ ଏ କଳା ନାଗରର ଜୀବନଟା ନେଇ ଏ ନାଗର ଆଜି ସବୁ କଳଙ୍କର ମୁକ୍ତି ପାଇ ମରିଗଲା।